श्री गणेशाय नमः। नमस्कार बंधुगण, जय जगन्नाथ। आसंतो दुर्गा पुराण आरंभ करने पूर्वर प्रथमे श्री दुर्गा स्तुति करवा, तापरे दुर्गा पुराण आरंभ करवा। किछि समय हो पछे शुणा को निश्चय चेष्टा करंतो। श्री दुर्गा स्तुति। श्री दुर्गा को प्रार्थना जनाए अंतराए, जय तु दुर्गा मागो नादि सिद्धकाए। नमस्ते कात्यायनी जगत जोगेश्वरी, सत्य जुगे माँ महिषा सुर दर्पहारी। काली तो कराली माँ भी कट भी कराली, मस्तके सिंदूर माहस्तरे जपमाली। ढल ढल नयनी माँ बक्रत चाहाणी, कजल रेखा मागो पाऊ तू शोभा पुणी। अति शुभेशरे मागो नासारे बसाणी, मुकुता झरा मागो बेंटुला हीरामणी। हरंक घरणी मागो कैलास मंडनी, विंध्यगिरी बासिनी माँ दुर्गति निवारिणी। अनंत ब्रह्मांडे माँ सुरांत माइलु, 14 ब्रह्मांडे माँ महामाई बोलाइलु। मद मांस मदिरा रे होइलु मतुआले, रण रंग भूमि रे माँ क्रीड़ा रंगे खेली। सकल संसारे मागो तुम्भर जे माया, मो प्रति प्रसन्न देवी हुओ महामाया। तोते सुमरणा माँ करंती पशुपति, तोते सुमरिले मान थाए भय भ्रांति। चर्चिका खेचरी माँ अटु तु बांकेश्वरी, चाके की राम चंडी माँ दिशु भयंकरी। आयुध घेनिण माँ बसिलु सिंह पीठी, भारा उश्वासिलु माँ धरिण रूप कोटी। राजांक मंदिरे मागो अहर्निशि थाउ, बरस पुरिले माँ छागल बोदा खाऊ। बाल वृद्धा जुबा मागो तीनि रूप धरू, संकट पड़िले मागो प्राणी की उद्धारू। मोर ए विपत्ति मागो सही न पारिली, तेणु करी तोते मागो सुमरणा कली। ए घोर संकट मागो पारि कर मोते, तेबे तो किरति मागो रहिब जगते। आतंक नासिनी मागो बारे दया कर, कथाए मागुछि मागो देबु मते बर। नमस्ते नमस्ते मागो दुर्गति नासिनी, नमस्ते नमस्ते मागो
ଖର୍ପର ଧାରିଣୀ ନମସ୍ତେ ଆଦି ଶକ୍ତି ମା ତ୍ରିପୁର ମୋହିନୀ ନମସ୍ତେ ସିଂହ ବାହିନୀ ତ୍ରିଲୋକକାରିଣୀ ଚରାଚର ଗତି ମାଗୋ ଜଗତ ଉଦ୍ଧାର ପ୍ରସନ୍ନ ହୋଇଣ ମୋତେ ଦୁଷ୍ଟରୁ ନିସ୍ତାର ଜୟ ବିପଦ ନାଶିନୀ ଦୟା କର ମୋତେ ସଙ୍କଟ କାଳରେ ମାତ ଚିନ୍ତା କଲି ତୋତେ ଜୟ ଭଗବତୀ ମାଗୋ ଫେଡ଼ ମୋ ଦୁର୍ଗତି ଆଶ୍ରା ଦେଇ ପାଦ ତଳେ ଦିଅ ସଦଗତି। ଏବେ ଆସନ୍ତୁ ଶୁଣିବା ଶ୍ରୀ ଶ୍ରୀ ଦୁର୍ଗା ପୁରାଣ ବା ଦେବୀ ମହାତ୍ମ୍ୟ ତ୍ରୟୋଦଶ ଅଧ୍ୟାୟ। ଆଜିର ବିଷୟ ରହିଛି ଦେବଗଣ ବିଷ୍ଣୁଙ୍କୁ ପ୍ରାର୍ଥନା ଓ ମନ୍ତ୍ରଣା। ବୈଶ୍ୟବାଚ ପୁଛନ୍ତି ସମାଧି ବୈଶ୍ୟ ବେନି କର ଯୋଡ଼ି କୁହନ୍ତୁ ହେ ଋଷିବର ସନ୍ଦେହକୁ ଫେଡ଼ି ଶୁମ୍ଭ ନିଶୁମ୍ଭ ସ୍ୱର୍ଗରେ ଇନ୍ଦ୍ର ପଦ ପାଇ କିପରି ଶାସନ କଲେ କୁହନ୍ତୁ ବୁଝାଇ ଦେବତା ଗୁପ୍ତରେ ରହି କି ବିଚାର କଲେ ବିସ୍ତାରି କୁହନ୍ତୁ ଋଷି ଶୁଣି ବୁଟି ଭଲେ ଅପୂର୍ବ ଲାଗଇ ଏହି ମହିଷାଚରିତ ଫେଡ଼ି ନ କୁହନ୍ତୁ ତାହା ଶୁଣିବୁ ନିଶ୍ଚିନ୍ତ। ଋଷିବାଚ କହୁଛନ୍ତି ମେଧା ଋଷି ହର ସେ ବଚନ ତୁମ୍ଭର ଆଗ୍ରହ ଜାଣି ହେଲା ତ ସମନ ଶୁଣ ହେ ସ୍ଥିର ମନରେ ମହିଷା ଦୁଷ୍କୃତ ସ୍ୱର୍ଗରେ ରାଜା ହୋଇଣ ବସନ୍ତି ଦଇତ ଅସୁର ଗଣେ ଭ୍ରମିଣ ଶଚୀକୁ ଖୋଜନ୍ତି ସବୁରି ପୁରେ ଯାଇଣ ନାରୀକୁ ଗମନ୍ତି ବେନିସ୍ତନ କାଟି ଦେଇ ଉଲଗ୍ନ କରନ୍ତି ହସି ଦେଇ କର ଧରି ତାଙ୍କୁ ନଚାନ୍ତି ପିନ୍ଧିଥିବା ବସନକୁ ନେଇଣ ଅସୁର ସ୍ୱର୍ଗ ସୁନ୍ଦରୀଙ୍କ ଗମି ଦିଅନ୍ତି ପ୍ରହାର କାହାର ନାକକୁ କାଟି ପିଅନ୍ତି ରୁଧିର ନଚାଇ ନଚାଇ ତାକୁ ଫିଙ୍ଗନ୍ତି ପଥର କାହାର କାନକୁ କାଟି ରୁଧିର ପିଅନ୍ତି କାହାର କେଶକୁ ଧରି ଉପାଡ଼ି ଦିଅନ୍ତି କାହାର ଆଖିକୁ ତାଡ଼ି ଘୋଷାରି ମାରନ୍ତି କାହାର ବାହୁକୁ ଟାଣି ଉପାଡ଼ି ପକାନ୍ତି କାହାର ଗୋଡ଼କୁ ଭାଙ୍ଗି ନେଙ୍ଗଡ଼ା କରନ୍ତି ହସି ହସି ତାହାଙ୍କୁ ଯେ ଫିଙ୍ଗିଣ ଦିଅନ୍ତି ନଖରେ ବକ୍ଷକୁ ଚିରି ବିକଟ ହସନ୍ତି ନାଚି ନାଚି ଟାଣି ଟାଣି ଚଢ଼ି ଯାଉଥାନ୍ତି ବିକଳରେ କାନ୍ଦୁଥାନ୍ତି ଅମରପୁରରେ ଡାକୁଥାନ୍ତି ଆତୁରରେ ରକ୍ଷା କର ବାରେ କିଏ ବା ରକ୍ଷା କରିବ ଅସୁରଙ୍କ ଠାରୁ ଶାସନ କରନ୍ତି ଶୁମ୍ଭ ଅମରର ପୁରୁ ଆନନ୍ଦିତ ହେଉଥାନ୍ତି ସେବେ ନିଶୋଦର ରହିଥାନ୍ତି ଅସୁର ଯେ ବେଢ଼ି ସ୍ୱର୍ଗପୁର ଶୁମ୍ଭ ନିଶୁମ୍ଭ ବସିଣ ସିଂହାସନ ପରେ ଉତ୍ପାତ କରନ୍ତି ରହି ଅମରପୁରରେ ଏହିପରି ଅସୁରଙ୍କ ଲାଗିଥାଏ ଖେଳ ବିକଳ ହୋଇ କାନ୍ଦନ୍ତି ଅମରେଶ କଳ ଦେବତାମାନେ ଗୁପ୍ତରେ ଦେଖନ୍ତି ଅନାହିଁ କି କରିବେ ବୁଦ୍ଧି କିଛି ବିନ୍ଦୁ ମାତ୍ର ନାହିଁ ଅସୁରମାନଙ୍କ ବଳ ପରାକ୍ରମ ଦେଖି
ଭୟରେ ଥରନ୍ତି ଦେବେ ବୁଝିବେନି ଆଖି। ଡାକୁଥାନ୍ତି ବିକଳରେ ରଖ ତୁମେ ହରି। ଚରଣ ରକ୍ଷଣ ପ୍ରଭୁ ଆହେ ଚକ୍ରଧାରୀ। ନ ରଖିଲେ ନାଶ ଯିବ ଅମର ଭୁବନ। ନୀରବେ ବସି ରହିଛ ହେ ମଧୁସୂଦନ। ଦେଖୁଛ ତ ସଚିପତି ସଚିଙ୍କ କଷଣ। ଛଦ୍ମବେଶରେ ଅଛନ୍ତି ଇନ୍ଦ୍ର ସେ ଭୁବନ। ଆନ ଦେବତାଏ ରହି ଅଛନ୍ତି ଗୁପ୍ତରେ। ଅସୁର ନ ପାରି ଜାଣି ଫେରନ୍ତି କୁଟୀରେ। ଏହିପରି ବହୁ ଦୁଃଖେ ରହିଛନ୍ତି ଘେରି। କିପରି ବିନାଶ ହେବେ ଚିନ୍ତା ଛନ୍ତି କରି। ମାରି ନ ପାରନ୍ତି ତାଙ୍କୁ ସେ ଅସୁର ଗଣ। ଅମୃତ ଭକ୍ଷଣ କରି ଅମର ସେ ପୁଣ। କଲବଲ ହେଉଥାନ୍ତି ଅମରପୁରରେ। କ୍ଷୁଧା ତୃଷା ଜ୍ୱାଳା ଯନ୍ତ୍ରଣା ଲୋଭି କଷଣରେ। ନୟନରୁ ଲୋତକର ବହୁଥାଏ ଧାର। କେବଳ ସହାୟ ହେବେ ପ୍ରଭୁ ଚକ୍ରଧର। ବୈଶ୍ୟବାଚ ଶୁଣି କହନ୍ତି ସମାଧି ବୈଶ୍ୟ ତପିସାଇ। ଅସୁର ଯନ୍ତ୍ରଣା ମାନ ଦେବତାଙ୍କୁ ଦେଇ। ଦେବମାନେ ଲୁଚି ରହି ଦେଖନ୍ତି ସକଳ। କି ବୁଦ୍ଧି କରିଲେ ଦେବେ କୁହନ୍ତୁ ସେ କାଳ। ଅସୁର ସରଗପୁର ଛାଡ଼ିଲେ କି ନାହିଁ। ଦେବଗଣ କି ଉପାୟ କରିଲେ ଗୋସାଇଁ। ଇନ୍ଦ୍ରଙ୍କର ସିଂହାସନ ପରେ ଭ୍ରାତ ଦୁଇ। ମାଡ଼ି ବସିଥିଲେ ସେ ତ ସେ ସରଗ ଭୂଇଁ। କୁହନ୍ତୁ ହେ ତପିବର ତାହାର ବୃତ୍ତାନ୍ତ। ସନ୍ଦେହ ଲାଗୁଛି ତାହା କୁହନ୍ତୁ ସମସ୍ତ। ବେଳୁ ବେଳ ମନ ମୋର ଜାଗ୍ରତ ହୁଅଇ। ଦୁଷ୍ଟ ଅଟନ୍ତି ଅସୁର ବେନି ଗୋଟି ଭାଇ। ଋଷିବାଚ କହୁଛନ୍ତି ମେଧା ଋଷି ବେନିଙ୍କୁ ବସାଇ। ଅପୂର୍ବ ଚରିତ ଏହି ଶୁଣ ମନ ଦେଇ। ଏ ଦୁର୍ଗା ପୁରାଣ ଯେହୁ କରିବ ପଠନ। ସକଳ ପାପ ତାହାର ହୋଇବ ମୋଚନ। ଶ୍ରବଣ କରିବ ଯେହୁ ଭକତି ଚିତ୍ତରେ। ସର୍ବବ୍ୟାଧି ଦୂର ହେବ ବିନା ଔଷଧରେ। ପୁତ୍ର ନଥିଲେ ପୁତ୍ର ପ୍ରାପ୍ତ ହୁଏ ତାର। ସମ୍ପଦରେ ପରିପୂର୍ଣ୍ଣ ହୁଏ ତା ଭଣ୍ଡାର। ଶକ୍ତି ରୂପା ମାହେଶ୍ୱରୀ ଶତ୍ରୁ ବିନାଶନ୍ତି। ବିଦ୍ୟା ବୁଦ୍ଧିରେ ତାହାକୁ ଜିଣି ନ ପାରନ୍ତି। ଶକ୍ତି ଦିଅନ୍ତି ଶକ୍ତି ରୂପା ହୃଦେ ଦୟା ବହି। ଜଗତରେ ବଳବାନ ହୋଇ ସେ ପାରଇ। ଚଣ୍ଡୀପାଠ ସମ ଏହା କରିଲେ ପଠନ। ପୁରାଣ କରିଲେ ମୋହି ଆହେ ସୁଜ୍ଞ ଜନ। ଗ୍ରହରିଷ୍ଟ ମାନ ସର୍ବ ହୁଏ ଦୂରୀଭୂତ। ମାତ କରୁଣା କରନ୍ତି ହୁଏ ସେ ଭକତ। କୀର୍ତ୍ତି ସ୍ଥାପନ କରଇ ଜଗତ ମଧ୍ୟରେ। ସହାୟ ହୁଅନ୍ତି ଦେବୀ ସନ୍ତୁଷ୍ଟ ମନରେ। ଦେବୀ ମହାତ୍ମା ଅଟଇ ଭକ୍ତିର ଆଧାର। ଭକତି ଅଟଇ ଏହି ଜଗତରେ ସାର। ମାତୃଶକ୍ତି ମହାଶକ୍ତି ମହାନ ଅଟଇ। ମା ବିନା ଜଗତରେ ଜଣେ ମାତ୍ର ନାହିଁ। ମା ଯେ ଜଗତ ମଧ୍ୟେ ଶ୍ରେଷ୍ଠ ହୋଇଥାଇ। ମା ବିନା କେହି ମାତ୍ର ଏ ମହିରେ ନାହିଁ। ମାର ସେବା ଯେହୁ କରଇ ଯେ ଭକ୍ତିରେ। ଧନ୍ୟ ତାର ଜନ୍ମ ହୁଏ ଏ ଧରା ପୃଷ୍ଠରେ। ତୁମ୍ଭେ ଦୁଇ ଅତିଥି ହେ ମାତାଙ୍କୁ ଭଜନ। କରିଲେ ମୁକତି ପଥ ଦିଶିବ ନୟନ।
ମାତାଙ୍କୁ ସେବା କରିଲେ ପରମ ବ୍ରହ୍ମରେ ଦର୍ଶନ ମିଳିବ ମାତା ପୂଜିଲେ ଭକ୍ତିରେ। ଶୁଣ ହେ ଶ୍ରବଣ ଡେରି ମନ ସ୍ଥିର କରି, କୋଟି ଜନ୍ମ ପାପ କ୍ଷୟ ହୋଇବ ତୁମରି। ଦିନେ ଗୁପତରେ ଇନ୍ଦ୍ର ଯାଇ କୈଳାସରେ, ପ୍ରବେଶ ହୋଇଲେ ଯାଇ ଶିବଙ୍କ ପାଶରେ। ଏମନ୍ତ କାଳରେ ଯାଇ ବେଦ ବରତ ହିଁ, ପ୍ରବେଶିଲେ ଚଉମୁଖ ବୀର ସମନହିଁ। ମହିଷା ବୃତ୍ତାନ୍ତ କହି ନୀରବ ରହିଲେ, ଅମର ଭୁବନେ ଦେବେ ଜଣେ ନାହିଁ ଭଲେ। ବରୁଣ ପହଞ୍ଚି ଭଏ ଥର ହର ହୋଇ, ଅନାଇଣ ଏଣେ ତେଣେ ଭଏ କମ୍ପେ ଦେହି। କୁବେର ପହଞ୍ଚି ଗଲେ ଦରିଦ୍ର ପରାଏ, ଛିଣ୍ଡା ବସନ ଖଣ୍ଡକ ଲୋଚା କୋଚା ପ୍ରାଏ। ବସିଛନ୍ତି ଦେବତାଏ ତୁଣ୍ଡେ ଭାଷା ନାହିଁ, ଆନ ଦେବତାଏ ବସି ରହିଛନ୍ତି ଯାଇ। ବସିଛନ୍ତି ନୀରବରେ ନ କହି ବଚନ, ମହିଷାର କବଳରୁ ବଞ୍ଚିବ ଜୀବନ। କିପରି ଅସୁର ଭୟ ଯିବ ଏ ଭୁବନ, ପ୍ରତିକାର କର ହର ଛାଡୁ ଚିନ୍ତା ମନ। କହନ୍ତି ମହେଶ ଶୁଣ ଆହେ ଦେବ ଗଣ, ତାର ମରଣର ଭେଦ ନ ଜାଣଇ ପୁଣ। ଚାଲ ଯିବା ବୈକୁଣ୍ଠକୁ ବିଳମ୍ବ ନ କରି, ମନ୍ତ୍ରଣା କରିବା ବିଷ୍ଣୁ ସଙ୍ଗତେ ସବୁରି। ଛଦ୍ମବେଶରେ ଚଳନ୍ତି ଦେବତା ସବୁରି, ବୈକୁଣ୍ଠରେ ନାହାନ୍ତି ସେ ପ୍ରଭୁ ଚକ୍ରଧାରୀ। ଯୋଗ ବଳରେ ଜାଣିଲେ ସେହି କୁଶ ପାଣି, କ୍ଷୀର ବାରିଧିରେ ଛନ୍ତି ସେହି କମ୍ବୁ ପାଣି। ଗୁପତରେ ଚଳନ୍ତି ସେ ସର୍ବଦେବ ଗଣ, ଜାଣିଲେ ମହିଷା ଦେବ ସବୁରି ମରଣ। ପ୍ରବେଶ ହୋଇଲେ ଯାଇ ବାରିଧି ତଟର, ବସିଲେ ଧ୍ୟାନ କରିଣ ଚିନ୍ତିଣ ଶ୍ରୀଧର। କେମନ୍ତ ନିଦ୍ରା ଭାଙ୍ଗିବ ବିଷ୍ଣୁଙ୍କ ନେତ୍ରରୁ, ଭାବରେ ବିହୋଳ ହୋଇ ଡାକନ୍ତି ଅନ୍ତରୁ। ଲୟ ଲଗାଇ ଡାକନ୍ତି ହୃଦୟ ମଧ୍ୟରେ, ବିଷ୍ଣୁଙ୍କୁ ସ୍ତୁତି କରନ୍ତି ରଖ ଚକ୍ରଧର। ଜୟ ଜୟ ନାରାୟଣ ପରମ ବ୍ରହ୍ମ ହରି, ଜୟ ଜୟ ନାରାୟଣ ମୁକୁନ୍ଦ ମୁରାରି। ଜୟ ଜୟ ନାରାୟଣ ଦେବ ଦଇତ୍ୟାରି, ଜୟ ଜୟ ନାରାୟଣ ଶଙ୍ଖ ଚକ୍ରଧାରୀ। ଜୟ ଜୟ ନାରାୟଣ ଜଗତର ନାଥ, ଜୟ ଜୟ ନାରାୟଣ କମଳାଙ୍କ କାନ୍ତ। ଜୟ ଜୟ ନାରାୟଣ ସଙ୍କଟ ଉଦ୍ଧାର, ଜୟ ଜୟ ନାରାୟଣ ପରମ ଈଶ୍ୱର। ଜୟ ଜୟ ନାରାୟଣ ପତିତ ତାରଣ, ଜୟ ଜୟ ନାରାୟଣ ବିପଦ ଭଞ୍ଜନ। ଜୟ ଜୟ ନାରାୟଣ ଉଦ୍ଧାର ହେ ହରି, ରକ୍ଷା କର ନାରାୟଣ ହେ ବିଶ୍ୱ ବିହାରୀ। ରକ୍ଷା କର ନାରାୟଣ ଦେବତା ସକଳ, ରକ୍ଷା କର ନାରାୟଣ ହେ ଜଗତ ପାଳ। ରକ୍ଷା କର ପରମ ବ୍ରହ୍ମ ପରମ ଈଶ୍ୱର, ରକ୍ଷା କର ଲୀଳାମୟ ସୁର ସଂହାର। ରକ୍ଷା କର ନାରାୟଣ ମହିଷୀର ଠାରୁ, ରକ୍ଷା କର ନାରାୟଣ ମହିଷାର ଠାରୁ। ରକ୍ଷା କର ନାରାୟଣ ଦୃଷ୍ଟଙ୍କୁ ସଂହାରୁ। ଯୋଗ ନିଦ୍ରା ତ୍ୟାଗ କରି ଶୁଣ ହେ ସତର, ନ ଶୁଣିଲେ ନାଶ ଯିବ ଏ ଅମରପୁର। ଚିନ୍ତାରେ ଅସ୍ଥିର ହେଲେ ସକଳ ଦେବତା,
ମରଣ ହୋଇବ ନିଶ୍ଚୟ ନ ଶୁଣିଲେ କଥା। ନିଦ୍ରା ଭଙ୍ଗ ହେଲା ନାହିଁ ସେହି ବିଷ୍ଣୁଙ୍କର। ଅନନ୍ତ ଶଯ୍ୟାରେ ଛନ୍ତି ଯୋଗ ନିଦ୍ରା ସାର। ଡାକି ଡାକି ଦେବଗଣ ନିରାଶ ହୋଇଲେ। ମାତା ବାକ୍ୟ ଦେବୀଙ୍କୁ ସେ ମନେ ସୁମରିଲେ। ଜୟ ଜୟ ବାକ୍ୟ ଦେବୀ ବିଷ୍ଣୁ ମନୋହାରୀ। ଜୟ ଜୟ ବାକ୍ୟ ଦେବୀ ବୀଣା ବାଦ୍ୟ କରି। ଜୟ ଜୟ ବାକ୍ୟ ଦେବୀ କଣ୍ଠେ କରୁ ବାସ। ଜୟ ଜୟ ବାକ୍ୟ ଦେବୀ ଦିଅ ମା ସାହସ। ଜୟ ଜୟ ବାକ୍ୟ ଦେବୀ ଯୋଗ ଭଗ୍ନ କର। ଜୟ ଜୟ ବାକ୍ୟ ଦେବୀ ବିଷ୍ଣୁଙ୍କ କଣ୍ଠର। ଜୟ ଜୟ ବାକ୍ୟ ଦେବୀ ଆସ ମା ସତୋର। ଜୟ ଜୟ ବାକ୍ୟ ଦେବୀ ବିଷ୍ଣୁ କଣ୍ଠେ ତୋର। ଜୟ ଜୟ ବାକ୍ୟ ଦେବୀ ନିଦ୍ରା ଭଗ୍ନ କର। ଜୟ ଜୟ ବାକ୍ୟ ଦେବୀ ଦେବଙ୍କୁ ଉଦ୍ଧାର। କେଉଁପରି ଯୋଗ ଭଗ୍ନ ହେବ ପ୍ରଭୁଙ୍କର। ଦୟାମୟୀ ଦୟା କର ଆସ ମା ସତୋର। ଦେବଙ୍କର ସ୍ତୁତି ଶୁଣି ମାତା ସରସ୍ୱତୀ। ଦେବଙ୍କର ନିକଟରେ ମିଳିଲେ ଝଟତି। କହନ୍ତି ଯେ ବାକ୍ୟ ରାଣୀ ଦେବଗଣ ଚାହିଁ। କେଉଁ କାର୍ଯ୍ୟର ନିମନ୍ତେ ତାକୁ ଅଛି ରହି। କହନ୍ତି ଯେ ବେଦପତି ଚାହିଁଣ ଭାରତୀ। କେମନ୍ତେ ଭଗ୍ନ ହୋଇବ ଯୋଗ ନିଦ୍ରା ଅତି। ତୁମ୍ଭରି ସୁଦୟା ହେଲେ ନିଦ୍ରା ଭଗ୍ନ ହେବ। କହନ୍ତି ସକଳ ଦେବେ ହୃଦେ କରି ସ୍ତବ। ତକ୍ଷଣେ ଯେ ବାକ୍ୟ ଦେବୀ ବିଷ୍ଣୁଙ୍କ ଶରୀରେ। ପ୍ରବେଶ କରିଲେ ଯାଇ ଆନନ୍ଦ ଚିତ୍ତରେ। କିଛି କ୍ଷଣ ଗତ ପରେ ନିଦ୍ରା ଭଗ୍ନ ହେଲା। ଚକ୍ଷୁ ମଳିନ ଉଠିଲେ ନିଦ୍ରା ତେଜି ଭଲା। ଦେଖିଲେ ଅଗ୍ରତେ ଛନ୍ତି ଦେବତା ସକଳ। କି ହୋଇଛି କୁହ ତୁମ୍ଭେ ହୋଇଛ ବିକଳ। ବିପଦ କି ପଡ଼ିଅଛି ଅମର ଭୁବନ। ବୀର ସଦୃଶୁଅଛଇ ସକଳ ବଦନ। ମିଳିତ ହୋଇଣ ସର୍ବେ ଆସିଅଛ ଧାଇଁ। କୁହନ୍ତୁ ବାରତା ହେ ଦେବଗଣ ରହି। କହନ୍ତି ଯେ ଚର ମୁଖ ଆହେ ନାରାୟଣ। ତୁମ୍ଭଙ୍କୁ ଅଜଣା କିବା ଜଗତ ରକ୍ଷଣ। ମହିଷାସୁର ଦେବଙ୍କୁ ଦେଉଛି କଷଣ। ଦେବଗଣ ନାହାନ୍ତି ସେ ଅମରରେ ଜାଣ। ଇନ୍ଦ୍ରଙ୍କର ସିଂହାସନ କରି ଅଧିକାର। ଶୁମ୍ଭ ନିଶୁମ୍ଭ ବସନ୍ତି ତାହାର ଉପର। ବହୁ ଯନ୍ତ୍ରଣା ଦିଅନ୍ତି ଦେବତା ମାନଙ୍କୁ। ସହି ନ ପାରନ୍ତି ଦେବେ ଲୁଚି ଗୁପତକୁ। ଛଦ୍ମ ବେଶରେ ଭ୍ରମନ୍ତି ଦରିଦ୍ର ପରାଏ। ଯନ୍ତ୍ରଣାରେ ଛଟପଟ ହୁଅନ୍ତି ସଭିଏ। ଦେବତା ମାନଙ୍କର କିଛି କରିବା ନାହିଁ। ସର୍ବେ କଷଣ ଲଭନ୍ତି ନିରୁପାୟ ହୋଇ। ଦେଖୁଛ ତ ସ୍ୱଚକ୍ଷୁରେ ଦେବଙ୍କ କଷଣ। ସକଳ ତୁମ୍ଭେ ଜାଣୁଛ ଆହେ ନାରାୟଣ। ଅନ୍ତର୍ଯ୍ୟାମୀ ଜାଣୁଅଛ ସକଳ ବାରତା। ଦେବଙ୍କ କଷଣ ଫେଡ଼ ଦୂର ହେଉ ଚିନ୍ତା। କି ବୁଦ୍ଧି କରିବୁ ଆମ୍ଭେ ଦିଅନ୍ତୁ ବତାଇ। ନିରାଶ କରିଲେ ତୁହି କେ ବୁଝିବ କାହିଁ। ମହିଷାର ଅତ୍ୟାଚାର ସହିତ ନୁହଁ। ମହାବଳୀ ସେ ଅସୁର କଷଣ ଦିଅଇ। କହିଛନ୍ତି କୁଶ ପାଣି ମୋହର ବରରେ। ବଳିୟାର ହୋଇଅଛି ଏହି ତିନି ପୁରେ। ନ ବୁଝି ନ ସୁଝି ବର ଅସୁରଙ୍କୁ ଦେବ।
ବିପଦ ପଡ଼ିଲେ ଆସି ଗୁହାରି କରିବ। ସକଳ ବୃତ୍ତାନ୍ତ ଦେବେ କହନ୍ତି ବୁଝାଇ, କହୁଛନ୍ତି ବାସୁଦେବ ଦେବଙ୍କୁ ଅନାଇ। ବେଦବର କହୁଛନ୍ତି ଭକ୍ତିରେ ତାହାଙ୍କୁ, ବର ଦେଇଛି ଅସୁର ମହିଷାସୁରକୁ। ବିଷ୍ଣୁବାଚ କୁହନ୍ତୁ ହେ କୁଶ ପାଣି ବର ଦେବା କାଳେ, ମୃତ୍ୟୁଭେଦ କୁହ ତାର ଜୀବ ଜମାଳେ। କେଉଁ ପରି ପ୍ରାଣ ତାର ହୋଇବ ବିନାଶ, ବର ଦେବା କାଳେ ତାହା କରିଛ ପ୍ରକାଶ। ସ୍ମରଣ ନାହିଁ ମୋହର ମୃତ୍ୟୁଭେଦ ତାର, ମନ ମୋର ରହିଥିଲା ଭକ୍ତିରେ ତାହାର। ଏମନ୍ତ ଉତ୍ତର ବ୍ୟକ୍ତ କଲେ ବେଦବର, ବିଷ୍ଣୁ ଶୁଣି ଚିନ୍ତିତ ଉପାୟ କି ପ୍ରକାର। ନାରଦବାଚ ଏମନ୍ତେ କହନ୍ତି ବ୍ରହ୍ମା ବୀର ସହୀଣ, କେମନ୍ତେ ମରିବ ଦୁଷ୍ଟ ଭାବନ୍ତି ସେ ପୁଣ। ଏମନ୍ତ ସମୟେ ପ୍ରବେଶନ୍ତି ଯେ ନାରଦ, କିମ୍ପାଇଁ ସର୍ବଦେବଙ୍କ ମନରେ ବିଷାଦ। ମୋହର ସ୍ମରଣ ଅଛି ହେ କମଳାପତି, ଶୁଣିଥିଲି ପିତା ମୁଖ ମୃତ୍ୟୁର ବାରତା। ଦିବସନା ହୋଇଥିବ ସେହି ଯେ ରମଣୀ, ମୃତ୍ୟୁ ହେବ ତା ହସ୍ତରେ ଥିଲି ତାହା ଜାଣି। ତାର ସେ ରୂପ ଦେଖି ହେବ ବଳ ଯେ ଶୂନ୍ୟ, ସେନାରୀ ସେ ବେଳେ ତାକୁ କରିବ ନିଧନ। ଏହା କହି ଦେବ ଋଷି ବୀଣା ବାଦ୍ୟ କରି, ନାରାୟଣ ନାମ ସ୍ମରି ଗଲେ ଶୂନ୍ୟ ଘୂରି। ତୁଣ୍ଡେ ଗାଉଥିଲେ ଋଷି ନାରାୟଣ ନାମ, ମନ ଜାନେ ଚାଲିଗଲେ ସେହି ଶୂନ୍ୟ ଧାମ। ଦେବଗଣବାଚ ନାରଦଙ୍କର ମୁଖରୁ ଶୁଣି ଏହି ବାଣୀ, ତଟସ୍ଥ ହୋଇଲେ ସର୍ବେ ଦେବଗଣ ଶୁଣି। କୁହନ୍ତୁ ହେ ନାରାୟଣ କି କରିବୁ ଆମ୍ଭେ, କେଉଁ ପରି ସେ ଅସୁର ନାଶ ହେବ ଦମ୍ଭେ। କିଛି କ୍ଷଣ ନାରାୟଣ ମୌନ ହୋଇଣ, ଉପାୟ ଚିନ୍ତା କରିବା ସରବେ ମିଶିଣ। ସନ୍ତାପ ମନରୁ ତେଜ ସେ ଦୃଷ୍ଟ ଦନୁଜ, ନିଶ୍ଚୟ ସମନ ପୁର ଜୀବ ମନେ ହେଜ। ବିଷ୍ଣୁଙ୍କର ଆଶ୍ୱାସନା ବାଣୀ ଶୁଣି କରି, ଭଜନ କରିଲେ ରକ୍ଷା କର ନର ହରି। କେମନ୍ତେ ମହିଷା ନାଶ ହୋଇବ ତୁରିତ, ଭଜନ କରିଲେ ବସି ଶ୍ରୀହରି ଚରିତ। ଜୟ ହେ କମଳାପତି ଦେବ ନାରାୟଣ, ଜୟ ତୁମ୍ଭେ ନାରାୟଣ ଶ୍ରୀ ରାଧାରମଣ। ବିପଦ ଭଞ୍ଜନ ତୁମ୍ଭେ ଦେବ ମଧୁହାରୀ, ବିପଦ ତାରଣ ତୁମ୍ଭେ ଦେବ ଦଇତାରୀ। ବିପଦ କାଳରେ ରକ୍ଷା କର ନାରାୟଣ, ରକ୍ଷା କର ଦେବଗଣ କରୁଛୁ ଜଣାଣ। ବାକ୍ୟଦାତ୍ରୀ ରହିଥାନ୍ତି ହୃଦୟ ମଧ୍ୟର, ନାରାୟଣଙ୍କର ମନ ରକ୍ଷା କରିବାର। ଜୟ ମାତ ବାକ୍ୟ ରାଣୀ ଦୟାମୟୀ ତୁହି, ତୋର ଚରଣେ ଆଶ୍ରିତ କରିଅଛି ମୋହି। ଦୟା କରି ବାକ୍ୟ ରାଣୀ ବସ ମା କଣ୍ଠରେ, ଆଶ୍ରିତ ଦିଅ ଜନନୀ ଚରଣ ତଳରେ। ତୁମ୍ଭରି ସୁଦୟା ହେଲେ ଲେଖିବ ମୁହିଁ, କରୁଣା ବାରି ସିଞ୍ଚଣ ଦେବୁ ପଦ କହି। କରୁଥିବୁ ଦୟା ତୁହି ଏ ଅଜ୍ଞାନୀ ଜନ, ଲେଖୁଥିବ ହରି ପାତ୍ର ଧରିଣ ଲିଖନ। ପଦମାନ କହିଦେବୁ କଣ୍ଠେ ବସି ରହି, ଲେଖୁଥିବି ତୋର ନାମ ହୃଦୟରେ ଧ୍ୟାଇ। ଆଉ କିଛି ମାଗୁ ନାହିଁ ମା ବୀଣା ପାଣି,
ତୋର ପୟରେ ମୁହିଁ କରୁଛି ଦଇନି। ଶ୍ରୀ ଦୁର୍ଗା ପୁରାଣ ମୁହିଁ ଲେଖିବାର ପାଇଁ, ତୁମ୍ଭରି ଦୟାରେ ଲେଖେ ଆଗ କୃପାମୟୀ। इति श्रीमद् दुर्गा पुराणे देवी महात्मा वर्णने देवे क्षीर समुद्र स्तुति निद्रा भंग आश्वासन प्रदान नाम त्रयोदश अध्याय। चतुर्दश अध्याय देवगण स्तुति। ऋषि उवाच कहन्ति से मेधा ऋषि हरस मनरे, देवगण बसी रही चिंतन्ति मनरे। वाक्यदात्री सरस्वती नारायणकर, रही अछन्ति गुपते प्रभु हृदयर। शुणिल तो हे राजन स्तुति करी तहि, देवगण बसिछन्ति प्रभु मुख चाहि। केउ परि महिषार होइब पतन, स्थिर रे रहिबे देवे अमर भुवन। राजोवाच बसिछन्ति बेनि जन आश्रम मध्यर, बसिथान्ति अग्रतरे करि मन स्थिर। कुहन्ति सुरथ राजा ऋषि मुख चाहि, आहे तपोधन कुह देवे बसि रही। कि करिले देवगण कुह से चरित, सन्देह मोचन कर न करी गुपत। शुणिबाकु मन मोर सरधा बळिछि, तब मुख शुणी आम्भ संशय जाउछि। ऋषि उवाच शुण आहे बेनि जन श्रीदेवी चरित, पठने सकल व्याधि हुई मुक्त। अमृत ए देवी भक्ति करई जे जन, सहाय हुअन्ति मात देई स्नेह दान। श्रवण करिले मुक्ति अवश्य मिलई, शक्तिमयी नारायणी पणत घोड़ाई। दुष्ट बुद्धि पाप तार नासन्ति तुरित, भकतर पारुषरे रही थान्ति मात। विपदरु उद्धारन्ति करिण सरधा, त्रिशूलधारिणी मात शत्रु देई बाधा। बसि रहिछन्ति प्रभु त्रिलोक रक्षक, किए विनाश करिब राक्षस भक्षक। चिंतारे मौन सर्व होइछन्ति रही, कि कहिबे नारायण सर्वे छन्ति चाहि। नारायण उवाच रहिथान्ति वाक्य राणी हृदय मध्यर, गत हेला किछि क्षण नारायणकर। बसिथान्ति कर जोड़ी देवता सकल, मुद्रित नयन मुक्त होइला से काल। देखन्ति से नारायण देवे छन्ति रही, कि होइछि कुह तुम्भे सन्देह न रही। कि होइछि वेदवर स्वर्गर पुरे, कहन्ति जे वेदपति वृत्तान्त सतरे। पूर्ण होई नाही निद्रा नारायणकर, तेणु बारंबार सेहि भासन्ति मनर। पूर्वर कथा मान जे स्मरणता पुण, एकांत कुचल देवे भय नाही जान। सर्वदेव संतुष्ट रे चलन्ति सत्तर, प्रवेश होइले जाई मेरु शिखरर। ध्यान मग्न होई सर्वे चिंतन्ति शक्ति को, तेज प्रकाश होइला ताहांक मति को। नारायण नाम गोटी स्मरन्ति मनर, नारायण नारायण हृदय मध्यर। सकल पाप नाशई नारायण नाम, सकल शत्रु नाशई नाही काल धाम। नारायण नाम स्मरी भय जाए दूर, नारायण नाम गोटी उद्धारे संसार। नारायण नाम गोटी करई मंगल, हृद कमल रे ध्याउछन्ति देवकूल।
ନାରାୟଣ ନାମକୁ ଯେ ଭଜନ କରଇ, ନାରାୟଣ ନାମ ସାର ତିନି ପୁରେ ରହି, ନାରାୟଣ ନାମ ଗୋଟି ଭଜେ ହରିହର, ମୁକତିର ପଥ ଦେଖା ପ୍ରଭୁ ଚକ୍ରଧର, ଜନ୍ମରୁ ମୂରୁଖ ମୁହିଁ ବୁଦ୍ଧି ଜ୍ଞାନ ନାହିଁ, ଆଶ୍ରିତ କରିଛି ତବ ପାଦ ପଦ୍ମ ଦୁଇ, ଦିବାନିଶି ରହିଥାଉ ତବ ପାଦେ ମନ, ଶରଣ ମାଗୁଛି ପ୍ରଭୁ ଦିନହୀନ ଜନ, ମାଗୁନାହିଁ ଧନ ଜନ ଐଶ୍ୱର୍ଯ୍ୟ ସମ୍ପଦ, କରୁଣାର ବାରି ସିଞ୍ଚି ତାରିବ ବିଷାଦ। इति श्रीमद् दुर्गा पुराणे देवी महात्मा वर्णने देवगण स्तुति नाम 14 अध्याय। 15 अध्याय देवंक ब्रह्मअग्नि दुर्गा जन्म अस्त्रवाहन प्राप्त। वैश्य उवाच समाधि वैश्य कहि भकति चित्तरे, देवगणकर कथा शुणिली कर्णरे, नारायण कहिले जे गुप्त स्थानर, मेरु शिखरी रे जाई कि कले विचार, जानिला कि नाही दुष्ट महिषा असुर, कुहंतु हे ऋषि वर सेहि तत्व सार, बेने कर जोड़ी करी कहि भक्ति रे, दया करी कुह ऋषि शुणिबु स्थिर रे। ऋषि उवाच कहउछंती मेधा ऋषि बेनिंकु बसाई, देवी महात्माटी सार पुराणे अटई, तुम्भर भक्ति रे आज संतुष्ट जे मुहि, शुणिबा पाई मानस सरधा बळई, धीर चित्ते स्थिर मने शुण मन देई, आग्रह बहुत तुम्भ जाणी मु पारई, मेरुर शिखरे जाई चलिले सकल, स्थिर चित्तरे बसिले तहि आदि मूल, बसी रहिले देवता ठकृति होइण, मध्यरे शून्य करिले शुण सर्वपूर्ण, ब्रह्मअग्निको स्मरण कर हृदय रे, स्तुति करन्ति हृदय देवे तत्परे, स्तुतिरे ब्रह्मअग्नि जे होइला कजात, निर्गत होइला तेज सर्वदेव स्थित, ब्रह्मअग्नि विष्णु अग्नि शिव अग्नि मिशी, इंद्र अग्नि जलाधिप ब्रह्म राशि, एकत्र होइण अग्नि आकाश छुईला, लेलिहान जिह्वा तार विकास करिला, से अग्निर शिखा देखि देवे भय कले, से अग्निर तेज केहि सहि न पारिले, अद्भुत तेज देखि सर्वदेव गण, भୟରେ थरी उठिला शरीर तक्षण, से अग्निर तेज देखि देव नारायण, स्थिर करिले मानस अग्नि को स्मरीण, कहिले हे देवगण कर ध्यान बसी, अग्नि को प्रार्थना कर हृदय रे बसी, विष्णुकर बाणी शुणी सर्वदेवगण, करिले प्रार्थना जोड़िबेनि कर पुण, जय जय अग्निदेव हृदय सुमरिले, जय जय अग्निदेव डाकु अछु भले, जय जय अग्निदेव करुछु गुहारी, जय जय अग्निदेव तोते जे त्रिपारी, जय जय अग्निदेव पार्वत संहारी, जय जय अग्निदेव रख कृपा करी, जय जय अग्निदेव देवता सकल, रक्षा कर आहे हुतासन, ए विपद रक्षा कर हे अग्नि बहन, विनय होइण सर्वे स्तुति करुथांती, अमरंक स्तुति शुणी अग्नि हेले शांति, एमंते किछि समय गत होई गला,
ଅଦ୍ଭୁତ ରମଣୀ ଯେ ତହୁଁ ପୂଜିଲା। ସଭା କରି ବସିଅଛି ମହିଷାସୁର, ବେଢ଼ିଛନ୍ତି ପାତ୍ର ମନ୍ତ୍ରୀ ଦାରୁ ସେ ତାହାର। ବିଚାର ପଡ଼ିଛି ସ୍ୱର୍ଗ ଦେବମାନଙ୍କର, ଲୁଚି ରହିଛନ୍ତି କାହିଁ ଚୋର ପରକାର। ଅମରପୁରେ ଅମରେ ନାହିଁ ତାଙ୍କ ବାସ, ଶୁମ୍ଭ ନିଶୁମ୍ଭ ବସି ଯେ କରନ୍ତି ହତାଶ। ଶାସନ କରନ୍ତି ରହି ହସ୍ତେ ଖଡ଼୍ଗ ଧରି, କରନ୍ତି ରମଣ ଦେଖି ଦେବତାଙ୍କ ନାରୀ। ଛାର ଦେବଗଣ ମୋର ତିଳେ ଭୟ ନାହିଁ, ପାଇଲେ ଛାଡ଼ନ୍ତି ନାହିଁ ଦୁଇ ଗୋଟି ଭାଇ। ତିନିପୁର ମଧ୍ୟେ ମୋର ଶତ୍ରୁ କେହି ନାହିଁ, ଏହାଙ୍କ ଚକ୍ରବର୍ତ୍ତୀ ଯେ ହୋଇଅଛି ମୁଇଁ। ଜେନାବଳୀପୁରେ ମୋର ଅମର ଭୁବନ, ଅମରପୁର ନର୍ତ୍ତକୀ କରିବେ ମନନ। ତିନି ଭୁବନରେ ଏକା ଅମର ଅଟଇ, ସେବା କରନ୍ତି ମୋହର ସତରାଣୀ ରହି। ହସଇ ମହିଷାସୁର ସିଂହାସନେ ବସି, ରହିଛନ୍ତି ବୀରମାନେ ପୌରୁଷରେ ବସି। ଏମନ୍ତ ସମୟେ ମନ୍ତ୍ରୀ ଅନ୍ଧକ ହୋଇ, ଦେଖ ହେ ରାଜନ ଦେବ ଅଗ୍ନି ତେଜ ଏହି। ଅଗ୍ନିର ତେଜ ଦେଖିଣ ମହିଷା ଭାସଇ, 21 ଦିଶଇ କହ ମନ୍ତ୍ରୀଙ୍କୁ ପୁଛଇ। ଅନ୍ଧକ ବୋଲଇ ଶୁଣ ମହିଷା ନୃପତି, ଦେବୀଙ୍କର କ୍ରୋଧ ଅଗ୍ନି ହୋଇ ପ୍ରଜ୍ୱଳିତି। ତୁମ୍ଭର ବିନାଶ ପାଇଁ କରନ୍ତି ବିଚାର, ଶୁଣିଣ କ୍ରୋଧିତ ହେଲା ମହିଷାସୁର। ଧାଇଁଲା ଖଡ଼୍ଗ ଧରି ସେ ହୋଇ ଖରତର, ମେରୁକୁ ପାଡ଼ି ନେଇ ଫିଙ୍ଗିବି ଜଳର। ନ ରଖିବି ମେରୁ ଆଜ କରି ଖଣ୍ଡ ଖଣ୍ଡ, ଦେବଙ୍କୁ ମାରିଣ ମୁହିଁ ଫଟାଇବି ମୁଣ୍ଡ। ଦ୍ରୁତରେ ଧାମଇ ସେହି ମହିଷାସୁର, ପ୍ରବେଶ ହୋଇଲା ଯାଇ ମେରୁ ନିକଟର। ଉପାଡ଼ଇ ମେରୁ ସେ ତ ଟିକେ ନଟଳଇ, ଖଣ୍ଡ ଖଣ୍ଡ ହୋଇ ତହୁଁ ପଥର ପଡ଼ଇ। ଭାଙ୍ଗି ନ ପାରିଣ ସେ ତ କହଇ ବଚନ, କିଏ ବା କରିବେ ମୋର ମୁହିଁ ବଳବାନ। ଜଣ ଜଣ କରି ନେଇ ସମୁଦ୍ରେ ଫିଙ୍ଗିବି, କାହାରିକୁ କ୍ଷଣେ ମାତ୍ର ରଖାଇ ନ ଦେବି। କି କରିବେ ଛାର ଦେବେ ମନରେ ଭାଳଇ, ଲୁଚିଛନ୍ତି ପ୍ରାଣ ଭୟେ ଗୁପତରେ କାହିଁ। କାଲି ନିଶ୍ଚୟ ଆଣିବି ସର୍ବଦେବ ଗଣ, ବାନ୍ଧି ପକାଇ ରଖିବି କେ କରିବେ ପୁଣ। ଏମନ୍ତ ଭାବିଣ ମନେ ଆସଇ ସେ ଫେରି, ଛାର ଦେବ ଗଣ ମୋର ହେବେ କି ବୈରୀ। କେଉଁ ସ୍ଥାନରେ ରହିବେ ସକଳ ଦେବତା, ଡରିବି କିମ୍ପାଇଁ ତାଙ୍କୁ ନାହିଁ ମନେ ଚିନ୍ତା। ବସଇ ସିଂହାସନରେ ଦୃଢ଼ ମନ କରି, କାଲି ନିଶ୍ଚୟ ନାସିବି ଦେବତା ସବୁରି। ସ୍ଥିର ହୋଇଣ ବସିଲା ସ୍ଥାନ ଉପର, ରାଜସଭା ଦୂର କରେ ମହିଷାସୁର। ମହିଷୀର ସିଂହ ଦୁଇ ହଲାଇ ହଲାଇ, ପ୍ରବେଶ ହୋଇଲା ଯାଇ ରାଣୀପୁରେ ସେହି। ରାଣୀଙ୍କର ପ୍ରେମ ଛନ୍ଦେ ମନକୁ ବୁଡ଼ାଇ, ଆନନ୍ଦେ ଶୟନ କଲା ହରଷିତ ହୋଇ। ଅଗ୍ନିରୁ ଜାତ ହୋଇଲା ଏକଇ ରମଣୀ, ଅପରୂପା ସୌନ୍ଦର୍ଯ୍ୟରେ ଅଗ୍ନି ସମ ପୁଣି। ପାଦ ଦୁଇ ମେରୁ ସମ ଦିଶଇ ତାହାର, କୋଟି ଦିଶଇ ଯେ ସନେ ଶୃଙ୍ଗ ପରକାର। ଉଦର ଦିଶଇ ତାର ମେରୁ ଗର୍ଭ ପରି, ବକ୍ଷ ଦିଶଇ ତାହାର ସୁନ୍ଦର ଯେ ଗିରି।
ବିଶାଳ ବାହୁ ଦୁଇଟି ଲମ୍ବିଛି ତାହାର, ତୃତୀୟ ନୟନେ ଚାହେଁ ଦେବଙ୍କ ମୁଖର, ବାମ ନୟନେ ପାତାଳ ପୁରକୁ ଚାହଁଇ, ଡାହାଣ ନୟନ ତାର ମୋରତେ ଦେଖଇ, ତୃତୀୟ ନୟନ ଦେଖେ ଦେବତା ସକଳ, ଦେଖଇ ଅମର ପୁରର ମଣି ସକଳ, ସତେ କି ନାଶ କରିବ ତିନି ପୁର ସେହି, ନେତ୍ରରେ ଭସ୍ମ କରିବ ତିନି ଭୁବନହି, ଚାହୁଁ ଚାହୁଁ କ୍ଷଣ ହେଲା ଶରୀର ତାହାର, ସହସ୍ର ଭୁଜ ହୋଇଲା ଦଣ୍ଡକ ମାତର, ଅଦୃଶ୍ୟ ହୋଇଲା ସେ ତର ହେ ଦଶ ଭୁଜ, ସୁନ୍ଦର ଦିଶିଲା ତନୁ ରମଣୀ ସୁରୁଜ, ହୁତାସନ ଠାରୁ ଜାତ ହୋଇଅଛି ସେ ତ, ବ୍ରହ୍ମ ଅଗ୍ନିରୁ ପୁଣ ସେ ହୋଇଛି ସମ୍ଭୂତ, ସକଳ ଦେବତା ଗଣ କରୁଥାନ୍ତି ସ୍ତୁତି, ରକ୍ଷା କର ଦେବ କୁଳ ମାଗ ତୋଳତି, ରକ୍ଷା କର ଡାକନ୍ତି ସକଳ, ନ ରଖିଲେ ନାଶ ଗଲେ ଅମର ମଣ୍ଡଳ, ମହିଷା କବଳୁ ରକ୍ଷା କର ମାତୁ ହିତ, ଦେଉଅଛି ଆମ୍ଭଙ୍କୁ ସେ କଷଣ ବହୁତ, ଜାତ ହୋଇଅଛ ମାତ ଦୁଃଖ ସମୟରେ, ରକ୍ଷା କର ଦେବ କୁଳ ବିନାଶୀ ତାହାରେ, ମହିଷା ଅସୁର କରେ ଆମ୍ଭଙ୍କୁ ବିନାଶ, ରକ୍ଷା କର ମାତ ତୁମ୍ଭେ ବଧିଣ ରାକ୍ଷସ, ଦୁର୍ଗତି କାଳରେ ଜାତ ହୋଇଲ ଗୋ ମାତ, ଦୁଃଖରୁ ଉଦ୍ଧାର କର ବଧିଣ ଦଇତ, ଦୁର୍ଗା ନାମ ଦେଲେ ହରି ତାହାଙ୍କୁ ତୁରିତ, ବିପଦ କାଳରେ ଜନ୍ମ ଲଭିଲ ଗୋ ମାତ, ଦୁର୍ଗା ଉବାଚ କହନ୍ତି ଅଗ୍ନି ସମ୍ଭୂତା ଦେବଙ୍କୁ ନାହିଁ, କିପରି ନାଶ କରିବି ଅସୁରଙ୍କୁ ମୁହିଁ, ନାହିଁ କରରେ ମହର ଅସ୍ତ୍ର ଶସ୍ତ୍ର କିଛି, ଯୁଦ୍ଧ କରିବି କିପରି ମନରେ ଭାବୁଛି, ଏହି ବାକ୍ୟ ଶୁଣି ଦେବେ ସ୍ଥିର ଚିତ୍ତ ହୋଇ, ନିଜ ନିଜ ଅସ୍ତ୍ର ମାନ ଦେଲେ କରେ ନେଇ, ଈଶ୍ୱର ପ୍ରଦାନ କଲେ ତ୍ରିଶୂଳ ଡମ୍ବରୁ, ଅଜଗବଧନୁ ଆଉ ପିନାକି ହସ୍ତରୁ, ନାରାୟଣ ଦେଲେ ଚକ୍ର କରରେ ତକ୍ଷଣ, ବିଶ୍ୱଦେବା ଖଡ୍ଗ ଦେଲେ ହସ୍ତରେ ଯେ ପୁଣ, ଇନ୍ଦ୍ରଦେବ ବଜ୍ର ନେଇ ଶ୍ରୀହସ୍ତରେ ଦେଲେ, ଭାନୁ ଦେଲେ ଯେ କୁଣ୍ଡଳ ତ୍ରିଭୁଜ ଲଭିଲେ, ସ୍ତମ୍ଭନ ମୋହନ ତହୁଁ ଦେଲେ ଉଚ୍ଚାଟନ, ସମସ୍ତ ଅସ୍ତ୍ର ପ୍ରଦାନ କରିଲେ ବହନ, ଦୁର୍ଗାଙ୍କ ଆଗରେ ଦେଲେ ଧାତିକାର ନେଇ, ଅନଳ ଦେବତା ହେଲେ ନୀଳ ଚକ୍ର ତହିଁ, ଜନ୍ତୁପତି કરે ଦେଲେ କାଳ ଫାସ ନେଇ, ମୋହନାସରକୁ ଦେଲେ ହରଷିତ ହୋଇ, ଶଙ୍ଖ ବକ୍ର ମୁଦୁଗର ନୀଳ ମାଧବ, ବିଧାତା ପର୍ବତ ଅସ୍ତ୍ରକୁ ଦେଲେ ଆଣି ହିମବନ୍ତ, ଅବିଶ୍ରମ ଆଣି ଦେଲେ ତକ୍ଷଣ ମରୁତ, ମନରେ ବି ନାରାଜକୁ ଦେଲେ ବ୍ରହ୍ମ ଋଷି, ନାଗଫାସ ବାଣ ଦେଲେ ଗଣେଶ ଯେ ହସି, ବଜ୍ର ଶକ୍ତି ବଜ୍ର ବାଣ ଦେଲେ ହୋଇ ତୋଷ, ଇନ୍ଦ୍ର ଯେ ଅକ୍ଷତୟ ତୃଣ ମହାକାଳ ଫାସ, ମେଘାସ୍ତ୍ର ଅଗ୍ନି ବାଣ ଦେଲେ ଯେ ସୁରଗଣ, ନିଦ୍ରାସ୍ତ ମୋହବସ୍ତ୍ର ଯେ ଦେଲେ ରୁକ୍ଷ ଗଣ, ଅନନ୍ତ ବାସୁକି ଦେଲେ ନେଇ ନାଗ ଫାସ, ନାଗ ଫାସ ବାଣ ଦେଲେ ହୋଇଣ ହରସ, ଚାରିଦେବ ଦେଲେ ନେଇ ମନ୍ତ୍ର ମାନ ଯେତେ, ବ୍ରହ୍ମା ନେଇ ଥୋଇ ଦେଲେ ରଖିଥିଲେ ଯେତେ, ଅଗ୍ନି ରଖିଥିଲେ ଯେତେ ଗୁପ୍ତରେ ସର, ନୀଳ ପ୍ରଦାନ କଲେ ଦୁର୍ଗାଙ୍କ ହସ୍ତର।
क्षुधा लड़ू देले नहीं कार्तिकेय तही अर्धचंद्र वज्र बाण देले सुर नहीं सप्तधन नहीं करे देले कताहार दुर्गांक हस्तरे नहीं समर्पी सतोर देवगण समर्पन्ति अस्त्र मान नहीं दुर्गांक हस्तरे अस्त्र शोभा प्रकाशई आनंदित हेले मात अस्त्र मान पाई मोहिनी दिशई अंग तेजरे शोभई अम्लान पाट बसन नहीं तांकु देले 33 कोटी देवता समर्पित कले पूरण होइला अस्त्र कर मानकर परिघधन शोभित दिशिला सहस्रभूतर हसेन कहिले मात जगत जननी बाहन विहीन युद्ध करिबि कि पुणी शुणिले देवता गण बाहन तो नाही दियंतु मते बाहन युद्ध करिबई सकल देवता गण निज बाहनर सकति नैण सर्व एकत्रित कर सिंह मूर्ति होइला विजे भयंकर गर्जन करई श्वेत विकट प्रकार देखिण आनंद हेले दुर्गांकर मन कंपी गला स्वर्ग मर्त्य पाताल भुवन देखिण संतुष्ट हेले मा 10 भुजा अमरे प्रणाम करी स्तुति करिते जा जय जय दुर्गा मागो दुर्गति नाशिनी जय जय दुर्गा मागो विपद भंजनी मंगलदायिनी मागो भय निवारिणी मंगलदायिनी मागो शक्ति स्वरूपिणी विपदरु रक्षा कर मागो तु भवानी मंगलदायिनी मागो शत्रु विनाशिनी प्रसन्न हईण नाश आंभर दुर्गति दयामयी नाम तोर ओ भया पार्वती सर्वदेव गण आंभे पशुछु शरण संकटरु उद्धार मा करी परित्राण सकल देवता माने करुछु गुहारी दया कर जोग माया अग्निर कुमारी श्री दुर्गा जे महाशक्ति जोग माया सेही भक्ति मनरे जेबे हृदय थिबो ध्याई सकल अरिष्ट मान दूर होई जाए सकल शत्रु दूरे दंडेहीन थाए कौनसी भय ताहार न रहे शरीर दुर्गा को सुमर चित्ते भक्ति मनर सकल विघ्न मान जे होई जीव दूर धन पुत्र प्राप्त हेब दुर्ग नाम स्मर दुर्ग नाम सुमरिले आयु वृद्धि हेब सकल पातक मान दूर रे रहिब कन्या मास शुक्ल पक्ष सप्तमी तिथि रे आसंती श्रद्धा बही भक्तंक पासरे भक्ति मनरे जेबे स्मरी अष्टमी रे जाग्रत होइब शिव ध्यायी मानसरे दयामयी मातांकर सुदया होइब सकल विपद मान दूर होइजिब मानस करीण हृदय दुर्गा को सुमरी पुत्र प्राप्त हेब तार दयारे तांकरी से मात शक्ति दायिनी कृपा हृदय बही मंगलदायिनी सेठी भक्तंकु रखई दया कर दयामयी अधम संतान मति स्थिर रही थाउ तोर पादे मन आउ किछि मागु नाही सिंची कृपा बारी दया करिथिबु मात संताने तोहरी पढ़ी नाही पुराण मु नाही मोर ज्ञान
ଭକତି ନଟଇ ଦିଅ ଜ୍ଞାନ ଦାନ। ଡାକୁଥିବି ଦିବାନିଶି ଦିନ ହରିହର। ଲେଖୁଥିବି ତବ ନାମ ସୁମରି ଅନ୍ତର। ଇତି ଶ୍ରୀମଦ୍ ଦୁର୍ଗା ପୁରାଣେ ଦେବୀ ମହାତ୍ମା ବର୍ଣ୍ଣନେ ଦୁର୍ଗା ଜନ୍ମଦେବ ରାଜ ଅସ୍ତ୍ର ବାହନ ପ୍ରଦାନେ ନାମ ପଞ୍ଚଦଶ ଅଧ୍ୟାୟ। ଷୋଡ଼ଶ ଅଧ୍ୟାୟ ରତ୍ନଗିରିର ଶୋଭା ଦର୍ଶନ। ଋଷିରୁବାଚ ଶୁଣିଲ ତ ହେ ରାଜନ ଶକ୍ତି ରୂପ ଧରି। ଜନ୍ମ ଲଭିଲେ ଅଗ୍ନିରୁ ମାତ ଯୋଗେଶ୍ୱରୀ। ନାନା ଅସ୍ତ୍ର ଶସ୍ତ୍ର ଧରି ସନ୍ତୁଷ୍ଟ ଲଭିଣ। ଆନନ୍ଦ ଲଭିଲେ ଦୁର୍ଗା ତୃଷ୍ଣ ହୋଇ ପୁଣ। କହୁଛନ୍ତି ଋଷି ବର ହରଷ ଚିତ୍ତରେ। ବେନିଙ୍କୁ ବସାଇ କହନ୍ତି ସେ ଯେ ଧୀରେ। ରାଜବାଚ ଶୁଣି ତବ ମୁଖ ଏହି ଦୁର୍ଗାଙ୍କ ଚରିତ। ଦେବଙ୍କ ତେଜରୁ ସେହି ହୋଇଗଲ ସତ। ସକଳ ଦେବତା ମାନେ ଅସ୍ତ୍ରମାନ ଦେଲେ। ସକଳ ବାହନ ଜାତ କରି ଭଲେ। କେଉଁ ସ୍ଥାନରେ ରହିଲେ କୁହନ୍ତୁ ସତୋର। ଅସ୍ଥିର ହୁଅଇ ମନ ଆହେ ତପିବର। ଋଷିରୁବାଚ ଶୁଣିବେ ନିଜନ ମୁଖୁ ଏମନ୍ତ ଭାରତୀ। ହରଷେ କହନ୍ତି ଋଷି ଶୁଣ ସ୍ଥିର କରି ମତି। ଧୀର ଚିତ୍ତେ ସ୍ଥିର ମନେ ଶୁଣ ମନ ଦେଇ। ଅଗ୍ନିରୁ ଜାତ ହୋଇଣ ଶସ୍ତ୍ର ମାନ ନେଇ। ସହସ୍ର ଭୁଜକୁ ଗୋପ୍ୟ କରିଲେ ତୁରିତ। ଅସ୍ତ୍ରମାନଙ୍କୁ ରଖିଲେ ଆକାଶ ମାର୍ଗେ ତ। ମୋହିନୀ ରୂପକୁ ଧରି ଚଳିଲେ ଧୀରେ ତ। ଆଗରେ ଦେଖିଲେ ଏକ ସୁନ୍ଦର ପର୍ବତ। ଅପରୂପ ସୌନ୍ଦର୍ଯ୍ୟ ଯେ ଦିଶି ତାର ରୂପ। ଆକର୍ଷଣ କରୁଥାଇ ତାହାର ସ୍ୱରୂପ। ବୃକ୍ଷମାନଙ୍କର ପୁଷ୍ପ ଦିଶଇ ଶୋଭନ। ବେଷ୍ଟିତ ହୋଇଛି ଲତା ତହିଁରେ ଯେସନ। ଫୁଟିଛନ୍ତି ଫୁଲମାନ ଦିଶଇ ସୁନ୍ଦର। ଗୁଣୁ ଗୁଣୁ ଶବଦରେ ଉଡ଼ନ୍ତି ଭ୍ରମର। ମଲ୍ଲିମାଳତୀ ସେବତୀ ଗନ୍ଧ ପ୍ରକାଶଇ। ଜୋଇ ଯାଇ କଦମ୍ବର ବାସ ଚହଟଇ। ବଉଳର ଫୁଲମାନ ଫୁଟି ପଡ଼ୁଥାଇ। ସେ ବାସରେ ବନ ଯାଙ୍କ ମହକି ଉଠଇ। କନିଅର ତରାଟ ଯେ ହସନ୍ତି ନୃତ୍ୟରେ। ମନ୍ଦାର ନାଇଁ ଥାଏ ହର୍ଷ ବଦନରେ। ମଧୁକର ଭ୍ରମୁଥାନ୍ତି ହର୍ଷ ଚିତ୍ତ ହୋଇ। ମଧୁ ନେଇ ଚଳି ଯାନ୍ତି ବୃକ୍ଷ ଡାଳେ ଯାଇ। ଭ୍ରମୁଥାଇ ଫୁଲରୁ ଯେ ଫୁଲ ଉପରକୁ। ହରଷେ ମନକୁ ମୋହେ ସ୍ଥିର ମାନସକୁ। ମଳୟ ଯେ ବହୁଥାଏ ଧୀର ଧୀର ହୋଇ। ଶୀତଳ କରଇ ଦେହ ଦୁଃଖ ଭୁଲି ଯାଇ। ଚାହିଁଥାଏ କୁଞ୍ଜଲତା ବୃକ୍ଷ ଡାଳେ ରହି। ନାଲି ଅଧରତା ହସ ମନ ନିଏ ମୋହି। ରତନଗିରି ମଧ୍ୟରେ ବୃଷମାନ ସ୍ଥିର। ଆକାଶକୁ ଟେକିଛନ୍ତି ମଥାକୁ ତାଙ୍କର। ତାଳଶାଳ ପିଆଶାଳ ପଣସ ସରସ। ଆମ୍ବ ଲେମ୍ବୁ ନାରଙ୍ଗ ଯେ ମନରେ ହରସ। ବୃକ୍ଷମାନଙ୍କରେ ଲତା ବେଷ୍ଟିତ ହୋଇଣ। ଶୋଭାରେ ବର୍ଦ୍ଧନ କରେ ତୃପତି ଲଭିଣ। ସେ ଗିରି ସୁନ୍ଦର ଦିଶେ ଶୋଭାରେ ଶୋଭିତ। କୁଳୁ କୁଳୁ ଝରଣାର ଝରେ କମ୍ପିତ। ଅବସନ୍ତରେ ବସନ୍ତ ବହି ବନରେ। ବୃକ୍ଷମାନ ରହିଥାନ୍ତି ହରଷ ଚିତ୍ତରେ। ସେହି ମନୋରମ ସ୍ଥାନ ଦେଖି ତା ଜନନୀ। ସବୁ ଗୁପତ କରିଲେ ସେ ମାତ ଭବାନୀ। ଦିବ୍ୟ ଭୂଷଣ ମାନଙ୍କୁ ପରି
ପରିଧାନ କରି ଅପରୂପ ସୌନ୍ଦର୍ଯ୍ୟକୁ ଧରିଲେ ଆଧରି। ଅମରପୁର ଉର୍ବଶୀ ଠାରୁ ଯେ ସୁନ୍ଦରୀ ଆକର୍ଷିତ କରୁଅଛି ମନକୁ ସବୁରି। ସେଠାରେ ବିହାର କଲେ ମାତ ଶକ୍ତିମୟୀ ମାୟା ବିସ୍ତାର କରିଲେ ଦୃଷ୍ଟି ନିକ୍ଷେପଇ। ମାୟା ଛାୟା ବେନିତ କରିଲେ ବିସ୍ତାର ଦୃଷ୍ଟି କରିଲେ ରହିଲେ ଜେନାବତୀପୁର। ମହିଷାର ରାଜ୍ୟକୁ ସେ କୋପ ଦୃଷ୍ଟି ଦେଇ ଅନାଇ ବସି ରହିଲେ ତାର ବାଟ ଚାହିଁ। ଗୁପ୍ତରେ ମାୟା ରୂପ କରିଲେ ଧାରଣ ଅମ୍ଳାନ ବସନ କରିଥିଲେ ପରିଧାନ। ସୁନ୍ଦର ରୂପେ ସଜ୍ଜିତ ହୋଇଥିଲେ ରହି ମୋହିନୀ ରୂପକୁ ଧରି ବସିଲେ ଅନାଇ। ଅମ୍ଳାନ ବସ୍ତ୍ର ପିନ୍ଧିଣ ଦିଶିଲେ କଶୋଭା ପାପୀଙ୍କୁ ନାସିବା ପାଇଁ ଦିଶିଲେ ସେ ଆଭା। ଭାନୁଙ୍କର ତେଜ ବାଜି ଦିଶିଲେ ଉଜ୍ଜଳ ଶୋଭାରେ ମନକୁ ଟାଣେ କରଇ ଚଞ୍ଚଳ। ମହେନ୍ଦ୍ରଗିରି ରତନଗିରି ମଧ୍ୟ ସାର ହିମଗିରି ରହିଥାଏ ପାଶରେ ତାହାର। ଆହୁରି ଅନେକ ଗିରି ରହିଛି ପାଖର ଶୋଭା ବିକଶିତ ହୁଏ ସେ ଗିରି ମଧ୍ୟର। ସେହିଠାରେ ବିଜୟ ସେ କଲେ ମାହେଶ୍ୱରୀ ଦେବଙ୍କର ହିତ ପାଇଁ ଅପେକ୍ଷାରେ ଗୌରୀ। ରତ୍ନଗିରିର ଦୂରତା 1 ଯୋଜନ ସୁନ୍ଦରରେ ଝଲମଲ ଶୋଭେ ଶୋଭାବନ। ଦେଖିଣ ଆନନ୍ଦ ହେଲେ ମହାସତୀ ତଇଁ ସେ ସ୍ଥାନ ଗୋଟିକ ତାଙ୍କ ମନକୁ ମୋହି। ସହଜେ ବସନ୍ତ କାଳ ଆବାସ ନିର୍ମଳ ମୃଦୁମଳୟରେ ମନ ହରଇ ଚଞ୍ଚଳ। ରତ୍ନଗିରି ମନ ମଧ୍ୟ ବିଚାର କରଇ ଧନ୍ୟ ଆଜ ମୋ ଜୀବନ ହୋଇଲା ଭାବଇ। ମୁଁ ପରେ ନିଜେ କଲେ ଜଗତ ଜନନୀ ରହିଥିଲି ବହୁ କାଳୁ ଏହିଠାରେ ତୁନି। ମାତ ଗୋସାମଣି ଆଜ କରିବେ ଆସ୍ଥାନ କୋଟି ଜନ୍ମ ପୁଣ୍ୟ ଆଜ ଲଭିବ ଜନ୍ମ। ମନେ ବିଚାର କରଇ ରତ୍ନଗିରି ଆଜ ଧନ୍ୟ ମୋର ଜନ୍ମଦାତା ଧନ୍ୟ ହେଲି ଆଜ। ପ୍ରଣାମ କରି କହଇ ମନେ ଶ୍ରଦ୍ଧା ବହି ହେମାତ କରୁଣାମୟୀ ଦୃଷ୍ଟ ନାଶ ତୁହି। ଅମର ରୁହନ୍ତୁ ଶାନ୍ତି ଲଭିଣ ଅମରେ ଦୁଷ୍ଟ ସଂହାର କର ମା ଧରଣୀ କ୍ଷିତିରେ। ଏମନ୍ତ କହିଣ ମନେ ପ୍ରଣାମ କରଇ ପାଦ ତଳରେ ପଡ଼ିଣ ଆନନ୍ଦ ଲଭଇ। ବିହାର କର ମା ପୃଷ୍ଠେ ଅସୁର ବିନାଶ ସ୍ତୁତି କରଇ ରହଣ ମନେ ବହି ଆସ। ମହିକୁ ଶ୍ୱାସ କର ମା ସିଂହ ବାହିନୀ ସନ୍ଥ ଜନ ମାନ ରଖ ତୁଇ ମା ଭବାନୀ। ଏହିପରି ରତ୍ନଗିରି ଭାବୁଥାଇ ରହି ନିଜକୁ ଧନ୍ୟ ମଣଇ ହରଷିତ ହୋଇ। ତୁହି କାଳୀ କାତ୍ୟାୟନୀ ତୁହି ଆଦିମାତ ସରସ୍ୱତୀ ତୁ ସାରଳା ଜଗତ ବିଖ୍ୟାତ। ତୋହରି ମହିମା ମାତ ନ ଜାଣନ୍ତି କେହି ତୋ ଆଶ୍ରିତ କରେ ଯେହୁ ଭୟ କିଛି ନାହିଁ। ସହାୟ ହୁଅ ଜନନୀ ଏ ଦିନ ଉପରେ ଲେଖିବି ତୋର ଚରିତ ଭାବିଛି ମନରେ। ତୋହର ମହାତ୍ମା ମାନ କରିବି ଲିଖନ କହିଦେବୁ ପଦମାନ ହୋ ହୃଷ୍ଟ ଯେ ମନ। ଭକ୍ତି ଦିଅ ଦୟାମୟୀ କରୁଛି ମିନତି ତବ ପାଦ ପଦ୍ମ ତଳେ ରହିଥିବ ମତି। ବାମନ ହୋଇଣ ପୁହିଁ ଧରିବାକୁ ଚାନ୍ଦ ଦୟା କଲେ ହେବ ସିଦ୍ଧ ନଥିବ ମା ଦ୍ୱନ୍ଦ। କ୍ଷମା କର ଅପରାଧ ମୁଁ ତୋରକୁ ମୋର ଆଶ୍ରିତ କରିଛି ମାତ ପାଦକୁ ତୋହର। ତୋର ଦୟା ହେଲେ ମାତ ପଙ୍ଗୁ ଲଙ୍ଘେ ଗିରି ତୋହର ଦୟାରେ ମୂର୍ଖ କହେ ବେଦ ଚାରି। ତୋହର କିରତି ରହିଥିବ ଚିରକାଳ ଯିବି ମୁହିଁ ଗଲେ କେତେ ଜାଗୁଛୁ ସକଳ। ଇତି ଶ୍ରୀମଦ୍ ଦୁର୍ଗା ପୁରାଣେ ଦେବୀ ମହାତ୍ମା ବର୍ଣ୍ଣନେ ରତ୍ନଗିରି ଶୋଭା ବର୍ଣ୍ଣନେ ନାମ 16 ଅଧ୍ୟାୟ।